ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶୁଭଶ୍ରୀ କିଚେନକୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି, ଗୋଟେ ଛଚିନ୍ଦ୍ରା ଭଜା। ସେଥିପାଇଁ ମୁଁ ଗୋଟେ ଛଚିନ୍ଦ୍ରାକୁ ଧୋଇକି ଲମ୍ବା ଲମ୍ବା କରି କାଟି ନେଇଛି ଓ ତା'ର ଚୋପାକୁ ଛଡ଼େଇ ଦେଇଛି ଓ ଭିତରର ମଞ୍ଜିକୁ ମଧ୍ୟ କାଢ଼ି ନେଇଛି ଓ 2ଟା ସିଝା ଆଳୁ ମଧ୍ୟ ନେଇଛି। ଗୋଟେ ଛଚିନ୍ଦ୍ରାର ଚୋପା ଛଡ଼େଇ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ପତଳା ଚୋପା ଗୁଡ଼ିକ ବାହାର କରିଦେବେ ଓ ତା ଭିତରର ମଞ୍ଜିକୁ ଗୋଟେ ପିଲର ସାହାଯ୍ୟରେ ଆପଣ ଏମିତି କାଢ଼ି ନେବେ। କେତେ ସହଜରେ ବାହାରି ଆସିଲେ ଆପଣମାନେ ଦେଖିପାରୁଥିବେ। ବାକି ତକ ଛଚିନ୍ଦ୍ରାର ଏମିତି ବାହାର କରିନେବେ। ଏଥିପାଇଁ କିଛି ମସଲା ପ୍ରସ୍ତୁତ କରିବା। ମସଲାରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଓ କିଛି ଟମାଟୋକୁ ନେଇଛି। ଏହାକୁ ଏକାଠି ମିଶାଇ ଚିକ୍କଣ କରି ବାଟି ନେବା। ପ୍ରସ୍ତୁତି ପ୍ରଣାଳୀ: ଗୋଟେ କଡ଼େଇରେ ପାଣି ଗରମ କରିବା ଓ ସେଥିରେ କିଛି ଲୁଣ ପକାଇବା ଆଉ କାଟି ରଖିଥିବା ଛଚିନ୍ଦ୍ରାକୁ ଏବେ 2-3 ମିନିଟ୍ ପାଇଁ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଛଚିନ୍ଦ୍ରାକୁ ଟିକେ ଟାଣ ଥିବ, ଏବେ କାଢ଼ି ନେବା, ନହେଲେ ପୁର ଦେଲାବେଳେ ସେଇଟା ଫାଟିଯିବ। ଏବେ ଏହାକୁ ଥଣ୍ଡା କରିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। କଡ଼େଇରେ ସୋରିଷ ତେଲକୁ ଗରମ କରି ଗୋଟା ସୋରିଷକୁ ଫୁଟାଇବା। ତାପରେ ଚୁନ କରି କାଟି ରଖିଥିବା ପିଆଜକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ବାଟି ରଖିଥିବା ସୋରିଷ ମସଲାକୁ ଦେବା। ଉପରେ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଅଳ୍ପ କଷିବା। ଉପରେ ରଖିଥିବା ସିଝା ଆଳୁକୁ ଦରଦର କରି ଚକଟି ଆମେ ଏଥିରେ ଦେବା ଓ 2-3 ମିନିଟ୍ ଏପଟ ସେପଟ କରି କାଢ଼ି ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ଏବେ କାଢ଼ି ନେବା। ଆଳୁ ମସଲା ଥଣ୍ଡା ହେଲା ପରେ ଏହାକୁ ଛଚିନ୍ଦ୍ରା ଭିତରେ ଷ୍ଟଫିଂ ଦେବା। ଏଥିପାଇଁ ମୁଁ ଗୋଟେ ବଟର୍ ନାଇଫ୍ର ସାହାଯ୍ୟ ନେଇଛି। ଆପଣ ହାତରେ ବି ଷ୍ଟଫିଂ ଗୁଡ଼ା ଭର୍ତ୍ତି କରିପାରିବେ। ମୁଁ ଏବେ ଭର୍ତ୍ତି କରିକି ଦେଖାଉଛି। ପୁରା ଫୁଲ୍ ଭର୍ତ୍ତି କରିବେନି, ଟିକେ ସ୍ପେସ୍ ଛାଡ଼ିବେ। ଯେତେବେଳେ ଆପଣ ତେଲରେ ଫ୍ରାଏ କରିବେ, ସେ ପଦାକୁ ବାହାରି ଆସିବ, ଷ୍ଟଫିଂ ପଦାକୁ ବାହାରି ଆସିବ। ତେଣୁ ଅଳ୍ପ ଅଳ୍ପ ଦେବେ। ଏମିତି କରି ସବୁ ଛଚିନ୍ଦ୍ରାରେ ଭର୍ତ୍ତି କରିନେବେ। କଡ଼େଇରେ ସୋରିଷ ତେଲକୁ ଗରମ କରିବା ଓ ଛଚିନ୍ଦ୍ରାକୁ ଗୋଟି ଗୋଟି କରି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଗୋଟେ ପଟ ହୋଇସାରିଲେ ଆର ପଟକୁ ଓଲଟାଇ ଦେବା। ଆମକୁ ଛଚିନ୍ଦ୍ରା ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ଆଗରୁ ଆମେ ସିଝେଇଥିଲେ, ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ଏ ପ୍ରସ୍ତୁତ ହେଇଯିବ। ଏବେ ରେଡ଼ି ହେଇଯାଇଛି। ଗୋଟି ଗୋଟି କରି ପ୍ଲେଟ୍କୁ କାଢ଼ି ନେବା। ପଖାଳ ଭାତ ହେଉ ବା ଗରମ ଭାତ ହେଉ, ଏହାକୁ ଆପଣ ଖାଇପାରିବେ। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।